ପୁନିତକୁ ଚିକେନ୍ ଖାଇବାର ବହୁତ ସଉକ ଥିଲା, କିନ୍ତୁ ତା ସ୍ତ୍ରୀ ମଞ୍ଜୁ ଶାକାହାରୀ। ବାହାଘର ପୂର୍ବରୁ ପୁନିତକୁ ଏଇ କଥା ଜଣା ବି ଥିଲା, ଦେଖ ମୁଁ ପୁରା ଶୁଦ୍ଧ ନିରାମିଷ, ମୁଁ ମାଛ ମାଂସ କିଛି ଖାଏନି। ଆରେ କୌଣସି କଥା ନାହିଁ, ମୋ ପାଇଁ ତିଆରି କରିଦବ ତ ଖାଲି। କେବେ ତିଆରି ତ କରିନି, ହେଲେ ମୁଁ ଚେଷ୍ଟା କରିପାରିବି। କିନ୍ତୁ ବାହାଘର ଚାରିଦିନ ପରେ ପୁନିତର ମାର ମୃତ୍ୟୁ ହୋଇଯାଇଥିଲା। ମା ପାଇଁ ଏ କୋଢ଼ିଆ ପୁନିତକୁ ପାଳୁଥିଲି, ଏବେ ତାକୁ ଘରୁ କାଢ଼ିବାର ସମୟ ଆସିଲା। ଠିକ କହିଲ, କାମ ଦାମ ତାକୁ କିଛି ବି ଆସୁନି, ତାକୁ ଘରୁ କାଢ଼ିଦେବାଟା ଠିକ ହବ। ପୁନିତ ଆଉ ତା ବଡ଼ ଭାଇ ରୋହିତ ଏକା ସାଙ୍ଗରେ ଗୋଟିଏ ଛୋଟିଆ ହୋଟେଲ ଚଳାଉଥିଲେ। ପୁନିତକୁ ହିସାବ ଏତେ ଭଲରେ ଜଣାନଥିଲା। ରୋହିତ ତାଠାରୁ ଛୋଟ ବଡ଼ ସବୁ କାମ କରାଉଥିଲା ଆଉ ନିଜେ ବସି କେବଳ ହିସାବ କରୁଥିଲା। ସେ ନିଜ ଭାଇକୁ ଭାଗରୁ କାଢ଼ିଦେବାକୁ ଚାହୁଁଥିଲା, କିନ୍ତୁ ତାଙ୍କ ମା ପାଇଁ ଏହା ହେଉନଥିଲା, କାହିଁକି ନା ଏବେ ମା ନାହିଁ। ପୁନିତ, ତୁ ତୋ ଜିନିଷପତ୍ର ଧରିକି ଘରୁ ବାହାରି ଯା। ବାହାରି ଯିବି, ହେଲେ ଭାଇ ଯିବି କୁଆଡ଼େ? ମୁଁ କେମିତି ଜାଣିଲି ତୋର ଯୋଉଟା ଇଚ୍ଛା ସେଇଠିକି ଯା, କିନ୍ତୁ ଏଇ ଘରେ ତୋର ଆଉ ତୋ ସ୍ତ୍ରୀର ଜାଗା ନାହିଁ, ଚାଲ ଯା ଏଠୁ। ମଞ୍ଜୁ କାନ୍ଦି କାନ୍ଦି ନିଜ ବଡ଼ ଯାଆର ପାଦକୁ ଧରିଲା। ଦୟା କରନ୍ତୁ ଦିଦି, ଏବେ ଏବେ ବାହା ହେଇଛି, ମୁଁ ଏବେ କୁଆଡ଼େ ଯିବି? ଏ ମୂର୍ଖଟା ସହିତ ବାହା କାହିଁକି ହେଲୁ? ୟା ମୁଣ୍ଡରେ କେବଳ ଗୋବର ଅଛି, କିଛି କାମ ଦାମ ଆସେନି ୟାକୁ, ଫାଲତୁରେ ସବୁ ମାସରେ ପଇସା ନେବ। ବାହାରି ଯା, ବାହାରି ଯା ଏ ଘରୁ। ରୋହିତ ଆଉ ଶୀତଲ ମିଶିକି ପୁନିତକୁ ଆଉ ତା ସ୍ତ୍ରୀକୁ ଘରୁ କାଢ଼ିଦେଲେ। ଶୀତଲ ନିଜ ପାଇଁ କିଛି ଶାଢ଼ୀ ଧରିଲା, ଆଉ ଖାଇବା ତିଆରି କରିବା ପାଇଁ କେବଳ ଗୋଟେ ହାଣ୍ଡି ଆଉ ଚାମଚ ମିଳିଲା। ଦିଦି, ଗୋଟେ ହାଣ୍ଡି ଆଉ ଚାମଚରେ ମୁଁ ଖାଇବା କେମିତି ତିଆରି କରିବି? ତା ସାଙ୍ଗରେ ଆଉ କିଛି ତ ଦେଇଦିଅ। ଏ ଯା ଯା, ତୁ କ'ଣଟା ଖାଇବା ତିଆରି କରିବୁ? ଖାଇବୁ ତ ସେ ଭାତ ଆଉ ସେ ଶୁଖା ଜିନିଷ ସବୁ, ଯା ଏତିକିରେ ହେଇଯିବ ଯା। ଗୋଟିଏ ହାଣ୍ଡିରେ କ'ଣ କ'ଣ ତିଆରି ହୋଇପାରିବ କାଳେ ଶୀତଲ ଜାଣିଥାନ୍ତା, ତେବେ ସେ ହାଣ୍ଡି ବି ଦେଇନଥାନ୍ତା। ଯାହା କିଛି ବି ମିଳିଲା ତାକୁ ସାଉଁଟି ନୂଆ ଘର ଖୋଜିବା ପାଇଁ ବାହାରିଲେ। ମଞ୍ଜୁ କ୍ଷମା କରିଦେ ମୋତେ, ବାହାଘର ଚାରିଦିନ ପରେ ହିଁ ତତେ ଏଇ ସବୁ ଜିନିଷ ଦେଖିବାକୁ ପଡ଼ୁଛି। ଏଥିରେ ତମର ଭୁଲ କ'ଣ? ତମକୁ ବି କ'ଣ ଜଣାଥିଲା ତମ ବଡ଼ ଭାଉଜ ତମ ସହିତ ଏମିତିଆ ବ୍ୟବହାର କରିବେ ବୋଲି? ଛାଡ଼, ଅସଲରେ ଛୁଆବେଳୁ ହିଁ ମୋର ପାଠଶାଠ ଏତେ ଭଲରେ ହୁଏନି। ଭାଇ ସବୁବେଳେ ଗାଳି ଦେଉଥିଲେ, କେବଳ ମା ହିଁ ମୋତେ ଭଲ ପାଉଥିଲା, ମା ପାଇଁ ହିଁ ସବୁକିଛି ଠିକ୍ ଚାଲୁଥିଲା। କୌଣସି କଥା ନାହିଁ, ଏବେ ମୁଁ ଅଛି ନା, ସବୁକିଛି ଆପେ ଆପେ ହେଇଯିବ। କେମିତି ଠିକ୍ ହବ ମଞ୍ଜୁ? ନା ମୋ ପାଖରେ ଟଙ୍କା ଅଛି ନା ଘର, ଆମେ କୋଉଠି ରହିବା? କାଇଁ ଫୁଟପାଥରେ ବା କେତେ ଲୋକ ରହୁଛନ୍ତି, ଆମେ ରହିବା? ଆଉ ଟଙ୍କା? ପ୍ରଥମେ ଭିକ ମାଗିବା, ତାପରେ ଦେଖିବା ଆଉ। ମଞ୍ଜୁ ଫୁଟପାଥ ଉପରେ ହିଁ ନିଜ ଶାଢ଼ୀରେ ଆଉ ଦୁଇଟି ବାଉଁଶରେ ତମ୍ବୁ ଭଳି ତିଆରି କରିଦେଲା, ଆଉ ତାରି ଭିତରେ ରହିଲେ। ସ୍ୱାମୀ ସ୍ତ୍ରୀ ଭିକ ମାଗିଲେ, ଭଗବାନଙ୍କ ନାଁରେ କିଛି ଦେଇଦିଅ, ଭଗବାନ ତମର ମଙ୍ଗଳ କରନ୍ତୁ। ଆମେ ବହୁତ ଗରିବ ବାବୁ, କିଛି ଟଙ୍କା ଦିଅନ୍ତୁ। କିନ୍ତୁ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିକି ଲୋକେ କହିଲେ, ଏଇ ଦେଖ ଦେଖ, ଏମାନଙ୍କୁ ଖାଲି ମାଗଣାରେ ଖାଇବା ଦରକାର, ହାତ ଗୋଡ଼ ସବୁ ଠିକ୍ଠାକ୍ ଅଛି। ଆରେ ଭାଇ, କିଛି କାମ କାହିଁ ଖୋଜିକି କରୁନୁ ତୁ? ହେଲେ ଆମକୁ କାମ କିଏ ଦେବ? ଆପଣ ଦେବେ? ନାଇଁ ନାଇଁ, ମୋ ପାଖରେ କାମ ନାହିଁ, କିନ୍ତୁ କାମ ତ କୋଉଠି ମିଳିଯିବ। କହିବା ବେଳକୁ ଲୋକ ବହୁତ କହନ୍ତି, କିନ୍ତୁ ଅସଲ ସମୟରେ ନିଜେ ହିଁ ଫେରିଯାଆନ୍ତି। ସେ ଲୋକ ବି ସେ ଜାଗାରୁ ଚାଲିଗଲା, କିନ୍ତୁ ମଞ୍ଜୁ ଆଉ ପୁନିତକୁ ନିଜ ପେଟ ଭରିବାର ଥିଲା। ପାଖରେ ହିଁ 15 ବର୍ଷର ଗୋଟେ ଛୁଆ ଭିକ ମାଗୁଥିଲା, ତା ସହିତ ମଞ୍ଜୁ ଆଉ ପୁନିତର ବନ୍ଧୁତା ହୋଇଗଲା। ବଣ୍ଟି କେବେ ପାଉ ନହେଲେ ରୁଟି ଆଣି ମଞ୍ଜୁ ଆଉ ପୁନିତକୁ ଖାଇବାକୁ ଦେଲା। ଆରେ ଭାଇ, ଏମିତି କିଏ ଭିକ ଦିଅନ୍ତିନି, ତା ପାଇଁ ଟିକେ ଆକ୍ଟିଂ କରିବାକୁ ପଡ଼େ। ଆକ୍ଟିଂ? ଆଚ୍ଛା, କେମିତି କରିବା? କେବେ ଛୋଟ ହବାର ଆକ୍ଟିଂ କରିବ, କେବେ ଅନ୍ଧ ହବାର, ମୁଁ ତ ଏଇଟା କରେ। ବଣ୍ଟିର ଆଇଡିଆ ତାକୁ ଭଲ ଲାଗିଲା। ତାପର ଦିନ ବଣ୍ଟି ସହିତ ଅନ୍ଧ ହେଇ ସେ ଭିକ ମାଗିବାକୁ ଗଲା, ଆଉ ତାକୁ 400 ଟଙ୍କା ମିଳିଲା। ମଞ୍ଜୁ ଖୁସି ହେଇଗଲା। ଆରେ ବଣ୍ଟି, ତୋ ଭିତରେ ତ ବହୁତ ବୁଦ୍ଧି ଅଛି, କହ ଆଜି ଏତେ ଟଙ୍କା ତୋ ପାଇଁ ମିଳିଛି, କ'ଣ ଖାଇବୁ ତୁ କହ? ମୁଁ ବହୁତ ଦିନ ହେଲାଣି ଚିକେନ୍ ଖାଇନି। ହଁ ହଁ, ମୁଁ ବି ବହୁତ ଦିନ ହେଲାଣି ଚିକେନ୍ ଖାଇନି, ଚିକେନ୍ ଯାଉଛି ଆଣିବି। ହେଲେ କଡ଼େଇ ନାହିଁ, ଆଉ ଯାଇକି ନେଇ ଆସ, ନହେଲେ କ'ଣ ଯୋଗାଡ଼ିବି ଆଉ। ପୁନିତ କିଲେ ଚିକେନ୍ ଆଣିଲା, ଆଉ ମଞ୍ଜୁ କାଠ ଚୁଲିରେ ହାଣ୍ଡିକୁ ଚଢ଼େଇଲା, ଆଉ ସେଥିରେ ସେ ଚିକେନ୍ ପକେଇଲା। ହାଣ୍ଡିରେ ଚିକେନ୍ କେମିତି ତିଆରି ହବ? ଜଣା ନାହିଁ, ଚେଷ୍ଟା କରିବି, ହେଲେ ହବ ନହେଲେ ନାହିଁ ଆଉ। ମଞ୍ଜୁ ସେଇଥିରେ ହିଁ ସୋରିଷ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇ ତାକୁ ଭଲରେ ଗୋଳେଇଦେଲା, ଆଉ ଧୀରେ ଧୀରେ ତାକୁ ରାନ୍ଧିଲା। ଗୋଟିଏ ଘଣ୍ଟା ପରେ ସେ ଚିକେନ୍ ହାଣ୍ଡିରୁ ଢାଙ୍କୁଣୀ କାଢ଼ିଲା, ଆଉ ସେଥିରୁ ଏତେ ଭଲ ସ୍ମେଲ୍ ଆସିଲା ଯେ ମଞ୍ଜୁ ମୁହଁରେ ବି ପାଣି ଆସିଗଲା। ଆରେ ବାଃ, ମୁଁ ପ୍ରଥମ ଥର ପାଇଁ ଜୀବନରେ ଚିକେନ୍ ତିଆରି କରିଛି, ସ୍ମେଲ୍ଟା ବହୁତ ବଢ଼ିଆ ଆସୁଛି। ଆଜି ଖାଇକି ବି ଦେଖିଦିଅ ମଞ୍ଜୁ, ଆମ ପାଖରେ ଆଉ କିଛି ବି ନାହିଁ। ମଞ୍ଜୁ ସାଙ୍ଗେ ସାଙ୍ଗେ ଭାତ ତିଆରି କଲା, ଆଉ 3 ଜଣ ମିଶି ଗୋଟିଏ ଜାଗାରେ ଖାଇଲେ। ଆରେ ବାଃ, ଟେଷ୍ଟଟା ବଢ଼ିଆ ହେଇଛି। ହଁ କାକି, କ'ଣ ଚିକେନ୍ ତିଆରି କରିଛ ମ? ଆଜି ଯାଏଁ ଏମିତିଆ ଚିକେନ୍ ମୁଁ ଜମାରୁ ଖାଇନି।
ହାଣ୍ଡିରେ ଏତେ ବଢ଼ିଆ ଚିକେନ୍ ତିଆରି ହୁଏ, ମୁଁ ଏଟା ଜମାରୁ ଜାଣିନଥିଲି। ଗୋଟିଏ କେଜି ଚିକେନ୍ ସମସ୍ତେ ମିଶି ସେଇଠି ସାରିଦେଲେ। ମଞ୍ଜୁ କାକି, ତମେ ଏତେ ବଢ଼ିଆ ହାଣ୍ଡି ଚିକେନ୍ ତିଆରି କରୁଛ, ଆଗକୁ ତିଆରି କରି ବିକୁନ କାହିଁକି? ଆରେ ହଁ, ଏଇଟା ତ ତୁ ଠିକ୍ କହିଲୁ। ଲୋକ ଗୋଟିଏ ପ୍ରକାର ଚିକେନ୍ ଖାଇକି ବୋର୍ ହେଇଗଲେଣି, ଲୋକଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ହେଲେ ତା ପାଇଁ ବି ତ ଟଙ୍କା ଦରକାର, ବଡ଼ ହାଣ୍ଡି ଦରକାର, ବଡ଼ ଚୁଲା ଦରକାର, କାଠ ଦରକାର, ବାସନ ଦରକାର, କମ୍ରୁ କମ୍ 10,000 ଟଙ୍କା ଦରକାର ହବ। କୋଉଠୁ ଆସିବ ଏତେ ଟଙ୍କା? ଆରେ ମୁଁ ଦେବି ନା, ଭିକ ମାଗି ମାଗି ମୁଁ ଟଙ୍କା ରଖିଥିଲି, ଗୋଟେ ବିଜନେସ୍ କରିବି, ଏଇ ବିଜନେସ୍ରୁ ଷ୍ଟାର୍ଟ କରିବା, ମୋତେ ତମେ ପାର୍ଟନର ବନେଇଦେବ। ତା ପରଦିନଠୁ ମଞ୍ଜୁ ହାଣ୍ଡି ଚିକେନ୍ ତିଆରି କରିବା ଆରମ୍ଭ କରିଦେଲା। ହାଣ୍ଡି ଚିକେନ୍ର ସ୍ମେଲ୍ରୁ ହିଁ ଲୋକଙ୍କର ଭିଡ଼ ଆରମ୍ଭ ହେଲା। ମଞ୍ଜୁ ଫୁଟପାଥରେ ବସି ଏବେ ହାଣ୍ଡି ଚିକେନ୍ କରୁଥିଲା, ବଣ୍ଟି ଆଉ ପୁନିତ ଲୋକଙ୍କୁ ଖାଇବାକୁ ଦେଲେ। ଏହିଭଳି ସେ ଦୋକାନ ଫୁଟପାଥ ହାଣ୍ଡି ଚିକେନ୍ ନାଁରେ ସବୁଆଡ଼େ ଫେମସ୍ ହୋଇଗଲା। ଯେଉଁ ଲୋକ ଦିନେ ପୁନିତ ଆଉ ମଞ୍ଜୁକୁ କାମ କରିବା ପାଇଁ କହିଥିଲା, ସେ ଲୋକ ନିଜେ ଆସିଲା ଆଉ ହାଣ୍ଡି ଚିକେନ୍ ଖାଇକି ବହୁତ ପ୍ରଶଂସା ବି କଲା। ଭାଇ କି ସ୍ୱାଦିଷ୍ଟ ଚିକେନ୍ ତିଆରି କରିଛ, ତମେମାନେ ତ ପୁରା କମାଲ କରିଦେଲ, କମାଲ, ବାଃ ବାଃ। ଏହିଭଳି ଗୋଟିଏ ବର୍ଷ ଭିତରେ ସେମାନେ ଦୋକାନ ଠିଆ କରିଦେଲେ। ବଣ୍ଟି ଏବେ ସେ ଦୁଇଜଣଙ୍କ ସାଙ୍ଗରେ ହିଁ ରହୁଥିଲା। ସେପଟେ ରୋହିତର ହୋଟେଲ ବନ୍ଦ ହେବା ଉପରେ ଆସିଗଲା, କାହିଁକିନା ପୁନିତ ହିଁ ସବୁ କାମ ସମ୍ଭାଳୁଥିଲା। ସମସ୍ତଙ୍କ ସହ ଭଲ ବ୍ୟବହାର କରି କଷ୍ଟମରକୁ ଖୁସିରେ ରଖୁଥିଲା, କିନ୍ତୁ ରୋହିତ ତାହା କରିପାରିଲାନି ଆଉ ହୋଟେଲ ବନ୍ଦ ହୋଇଗଲା। ଆଉ ଗୋଟିଏ ବର୍ଷ ପରେ ପୁନିତ ବି ସେ ହୋଟେଲକୁ କିଣିନେଲା। ତେବେ ଏହିଭଳି ହାଣ୍ଡି ଚିକେନ୍ ବିକ୍ରି କରି ମଞ୍ଜୁ, ପୁନିତ ଆଉ ବଣ୍ଟି ଧନୀ ହୋଇଗଲେ ଆଉ ଖୁସି ଖୁସିରେ ଜୀବନ ସେମାନେ ବିତେଇଲେ। ସୀତା ଓ ଗୀତା ନାମକ ଦୁଇଟି ଜାଁଳା ଝିଅ ନିଜ କକା କାକିଙ୍କ ସହ ରହୁଥିଲେ। ସୀତା ଗୀତାର ମା ବାପା ନଥିଲେ, ଛୁଆବେଳେ ଏଇ ସଂସାର ଛାଡ଼ି ଚାଲିଯାଇଥିଲେ। ସୀତା ଓ ଗୀତା ନିଜ କାକା କାକିଙ୍କ ସହିତ ହିଁ ରହୁଥିଲେ, କିନ୍ତୁ ସେ ବିଚରା ଅନାଥ ଝିଅଙ୍କର କାକି ଚଞ୍ଚଳା ବହୁତ ଖରାପ ଥିଲା। ସେ ଦୁଇଜଣଙ୍କୁ ଚାକରାଣୀ ଭଳିଆ ହିଁ ରଖୁଥିଲା। କୋଉଠି ରହିଯାଇଥିଲ ଦିଜଣ ହାଁ, କେତେବେଳରୁ ଗଲଣି ଯେ ବଜାର, ଏବେ ଯାଏ ଆସୁନ। କାକି ରାସ୍ତାରେ ବର୍ଷା ହେଇଯାଇଥିଲା ବୋଲି ଅଟକି ଯାଇଥିଲୁ। ଏ ଚିନି ଓଦା କେମିତି ହେଲା? ନିଶ୍ଚୟ ବର୍ଷା ପାଣି ସେଥିରେ ପୁରେଇକି ଆଣିଥିବ। କାକି, ସେଇ ରାସନ ଦୋକାନୀ ଯୋଉ ଥଳିଟା ଦେଇଥିଲା ସେଇଟା ଫଟା ଥିଲା, ଆମେ ଜାଣିପାରିଲୁନି, ସେଥିପାଇଁ ଚିନିରେ ପାଣି ପଶିଗଲା, ସରି। ନାଇଁ ନାଇଁ, ଆଜି ଜମା ଛାଡ଼ିବିନି ତମ ଦୁଇଟାଙ୍କୁ। ହଁ, ତମେମାନେ ଆଜି ବହୁତ ମତେ ହଇରାଣ କଲ। ନିଜ ମା ବାପା ଚାଲିଗଲେ ଆମ ଛାତିରେ ଆକୁ ପକେଇକି, ନିଜ ତ ଉପରକୁ ଶାନ୍ତିରେ ଚାଲିଗଲେ, କିନ୍ତୁ ଆମ ଉପରେ ଦେଲେ ବୋଝ। ଚଞ୍ଚଳା, ତମକୁ ଟିକିଏ ଲାଜ ଲାଗୁନି? ବିଚାରା ଛୁଆ ଦିଟାଙ୍କ ଉପରେ ଏମିତି ତମେ ନିର୍ଯାତନା କରୁଛ, ଭଗବାନଙ୍କୁ ଡର ଟିକେ। ନାଇଁ ନାଇଁ, ତମେ କଣ ଚାହୁଁଛ, ମୁଁ ବାପ ଘରକୁ ଚାଲିଯାଏ ତ, ଯଦି ଥରେ ଗଲି ଆଉ ଜମାରୁ ଏଠିକି ଫେରିବିନି। ହଁ, ତାପରେ ଆଉ ଗୋଟେ କୋଉଠି ଖୋଜିବ। ଚଞ୍ଚଳା ସୀତା ଓ ଗୀତା ଉପରେ ସବୁବେଳେ ମାଡ଼ ମାରୁଥିଲା, ଯେଉଁଥିପାଇଁ ସେ ଦୁଇ ଛୁଆ ରାତି ଅନ୍ଧାରରେ ବି ଲୁଚି ଲୁଚି କାନ୍ଦୁଥିଲେ। ଗୋଟେ ଦିନ ଦୁଇଜଣ ଘର ଛାଡ଼ିଦେବେ ବୋଲି ଚିନ୍ତା କଲେ। ଗୀତା, ଆମେ ଏଠି ରହିବାନି, କାକି ବହୁତ ମାରୁଛନ୍ତି। ହଁ ହଁ ସୀତା, ତୁ ଠିକ କହୁଛୁ, ଚାଲ କୋଉଠି ଦୂରକୁ ପଳେଇବା। ସୀତା ଓ ଗୀତା ରାତି ଅନ୍ଧାରରୁ ଘରୁ ଚାଲିଗଲେ ଆଉ ଚାଲୁ ଚାଲୁ ଗୋଟିଏ ଗଛ ପାଖରେ ରହିଲେ, ଆଉ ସେଇ ଗଛ ତଳେ ହିଁ ସେମାନେ ଶୋଇଗଲେ। ଆଉ ସକାଳୁ ଯେତେବେଳେ ଆଖି ଖୋଲିଲା, ଦେଖିଲେ ଯେ ରାସ୍ତାରେ ଲୋକ ଯାଉଛନ୍ତି, ବହୁତ ଠେଲାବାଲା ମଧ୍ୟ ସେଠି ଅଛନ୍ତି। ସୀତା, ବହୁତ ଭୋକ ଲାଗିଲାଣି, ଚାଲ ଆମେ କ'ଣ ଖାଇବା। ହେଲେ ଗୀତା, ଆମ ପାଖରେ ତ ଟଙ୍କା ନାହିଁ, ପଇସା ନଥିଲେ କେହି ଖାଇବାକୁ ଦେବେନି, ପଚାରିବା ନା କାଳେ କିଏ ଦେଇଦେବ। ଠିକ ଅଛି, ଚାଲ ତାହେଲେ। ଭାଇ, ତମ ଠେଲାରୁ କିଛି ଖାଇବାକୁ ଦେବ, ବହୁତ ଭୋକ ଲାଗିଲାଣି। ତମ ଦି ଜଣ ପାଖରେ ଟଙ୍କା ଅଛି? ଆରେ ଦେଖିଲ ଦେଖିଲ, ଦୁଇ ଛୁଆ ଦିଟା ପୁରା ଏକା ଭଳିଆ, ବୋଧେ ଜାଁଳା ଛୁଆ। ହଁ ହଁ ସତରେ, କିନ୍ତୁ ଲାଗୁଛନ୍ତି ଦି ଜଣ ଯାଙ୍କ ଅନାଥ। ଭାଇ, ଟଙ୍କା ନାହିଁ ଆମ ପାଖରେ। ମାଗଣାରେ ତମକୁ କଣ ମିଳିବ, ଖାଇବାକୁ ମିଳିବ ଯଦି ଟଙ୍କା ଆଣ। ଠେଲାବାଲା ଦି ଜଣଙ୍କୁ ଗାଳି ଦଉଥିଲା ଯେ ସେତେବେଳେ ଗୋଟିଏ ଲୋକ ଆସିଲା। ଭୀମା, ଏଇ ଛୁଆଙ୍କୁ ଗୋଟିଏ ଗୋଟିଏ ପରଠା ଦେ, ମୁଁ ତାଙ୍କ ପଇସାଟା ଏଇଠି ଦେଇଦେବି ତତେ। ଥ୍ୟାଙ୍କ ୟୁ ଅଙ୍କଲ। ଆଚ୍ଛା, ଛୁଆମାନଙ୍କର ପରିଚୟଟା କଣ? ଅଙ୍କଲ, ମୋ ନାଁ ହେଉଛି ସୀତା, ଆଉ ଇଏ ମୋ ସାନ ଭଉଣୀ ଗୀତା। ଆମ କାକି ଆମକୁ ବହୁତ ମାରୁଥିଲେ, ସେଥିପାଇଁ ଆମେ ଘର ଛାଡ଼ିଦେଲୁ। ଆଉ ତମର ମା ବାପା? ଆମର ମା ବାପା ନାହାନ୍ତି ଅଙ୍କଲ, ଆମେ ଛୁଆବେଳୁ କକା କାକିଙ୍କ ପାଖରେ ରହୁ। ଆଚ୍ଛା ଆଚ୍ଛା, ଏମିତିଆ କଥା ନାହିଁ। ଆରେ ଭୀମା, ତୋ ପାଖରେ ଏବେ ମ୍ୟାଗି ପ୍ୟାକେଟ୍ କେତେ ଅଛି କିରେ? 20 ପ୍ୟାକେଟ୍ ଆହୁରି ଦେଇଦିଅନ୍ତୁ।
अच्छा छुआ माने मो सहित ऑटो रिक्शा रे बसी जाओ एमतिया एकुटिया बाहरी बुलीबाटा ठीक नुहे चलो चलो। सीता और गीता ऑटो रे से व्यक्ति सहित बसी गले से व्यक्ति रा ना थिला राजेश से ता स्त्री सहित मिसी घरे नूडल्स तयारी करिवार काम करूथिला ता नूडल्स रो पैकेट बाजार रे और रेस्टोरेंट को से सप्लाई करूथिला। सीता और गीता राजेश सहित कथा होथिले जे राजेश रा छाती रे कष्ट आरंभ होय गला। अंकल आपण ठीक अछंती? ताको छाती रे कष्ट आरंभ होय गलानी शीघ्र डाक्टरखाना नबा को हबो तो चलंतु अंकल जल्दी हॉस्पिटल लेके चलंतु। सीता गीता ऑटो रिक्शा वाला सहित नहीं राजेश को डाक्टरखाना लेके गले। ऑटो वाला राजेश को जानिथिला से राजेश रा स्त्री को कॉल कला से भी तुरंत हॉस्पिटल ले पहुंचला। किछि घंटा परे राजेश रा चेता फेरिला। राजेश को हार्ट प्रॉब्लम अछि बोली डॉक्टर कहिले आउ सीता गीता को स्त्री सहित देखा करैला। एबे केमती लागुचि? मु ठीक अछि संध्या, चिंता करनी। हे सब जिनस तो जीवन एमती ही चले। छुआ को सह देखा करो। ये होचंदी सीता गीता, एठी के आस रे छुआ। एही दिचण को मुह तो पूरा अभिकल परस्पर सहित समान जाना छुआ। हां आंटी, मोना सीता आ ये गीता। ता पर दिन राजेश को हॉस्पिटल ले छुट्टी मिल गला, किंतु कंप्लीट बेड रेस्ट पाई कुहा गला। राजेश को निज काम पाई चिंता थिला। से चिंतित थिला जे काम केमिति हबो। संध्या से जिनस सब आनिबा बाजार को सप्लाई करिबा ठीक रेस्टोरेंट रे डिलीवर करिया केमती हबो? देखो तम देहटा होची मो पई सबटु अधिक, तमे आगे भलो हे जाओ तापर सब काम देखिबा। आमे अंकल आपण चिंता करंतनी, आमे आंटी सहित अछु, आपण को काम चमर अटकिबनी। सीता पूरा ठीक कहोची। अंकल तमे रेस्ट नियो, आमे आंटी को सहित मिसी के तम नूडल्स ऑर्डर को कंप्लीट करिबु। आउ एमिति ही हला। संध्या नूडल्स बनाउथिला आउ सीता गीता सहित मिसिकी दुकान आउ अन्य जगह को नूडल्स डेलीवर करिबा पई से गला। गोटे दिन सीता संध्या को कहिला, आंटी जदि आमे नूडल्स पैकेट को निजे ही बनाउछु ताहाले निज ठेला रे आमे ताको काहे के बिक्री करिबानी? एथिरे आमो रोजगार भी भलो हबो आउ वैरायटी रो नूडल्स भी गोटे जगह रे बिक्री हि जइबो। बहुत बढ़िया रोजगार हबो आंटी। ए आइडिया तो आमो मुंड को केबे भी आसीनी। कहो छ त तमे ठीक। मु कहथली आम छुआ सीता गीता दिटा ठीक कहउचंते, आमे निजर नूडल्स रा स्टॉल खोलिबा, पोथे रोजगार भलो हे जिबा मारा। ठीक अछि, हेले बहुत परिश्रम करबा को हबो। सकाळ उठिके गोटिए काम रे लागिबा को हबो। स्टॉल ले पूरा दिन ठिया होई नूडल्स बिक्री करबा को हबो। कोन तमे करि पारिबो? तमे बस हां कुह राजेश, आ ता सहित सीता गीता भलिया दुइटा छुआ भी त पाइछि मु। तापर सीता गीता सहित मिसिकी संध्या निजे तैयारी करथिबा नूडल्स स्टॉल लगेला। गोटी स्टॉल को से माने भड़ा रे नै गले। सीता और गीता दुजणा जाळा झियथिले। लोको जेते बेले ताको संध्या सहित से दुजण को नूडल्स बनेबार देखिले तेबे आश्चर्यचकित होथिले। आ तांको स्टॉल रे नूडल्स खाइबा को जेमती हेले भी से माने आसुथिले। धीरे धीरे तांकर ग्राहक बढ़िला आ संध्या रो नूडल्स स्टॉल बहुत भलो मध्य चलिला। संध्या सीता और गीता भलिया दुइटा छियो लक्ष्मी मंत छियो मो घर को आसी छथि। सतरे सीता गीता मो दुई छ मो पाई बहुत लकी। राजेश रो देह भी एबे भलो हे सारिथिला आ एबे से माने नूडल्स पैकेट सप्लाई सहित निजो स्टॉल ले नूडल्स बने बारे संध्या और सीता गीतर से सहाय्य कला आ ताहा सफल मध्य हैला। गोटी दिन सीता गीतर काका ताको नूडल स्टॉल ले देखि देले। सीता गीता मो तमो दि जण को क्वाड क्वाड न खोजि छे, काहे के घर छाडी केमते चली आसिलो? काका काकी को सहित सेठी मु रही पार न थंदी, सेति बा में दे जण छाडी देलु घर। आ काका जानी छ अंकल आंटी हमर बहुत जतन न चंदी, मम्मी पापा भलिया हमें छाडी कि तांको जीवनी ये हम पाई सब किछे। सीता गीतार कथा सुनी संध्या और राजेश तांको कोळेई नेले। शेषरे सेई अनाथ झियंकु मां बापा को रूप रे राजेश आउ संध्या मिली जाईथिला। आउ छुआ मानंको आशीर्वाद दे तार कक्का आखिरे लुह भरी चुपचाप से जगह चली गला। थैंक्स फॉर वाचिंग।